ବିହାରରେ କରୁଛନ୍ତି ରାଜୁତି। ଦଶ ଦଶ ଥର ହେଲେ ମୁଖ୍ୟମନ୍ତ୍ରୀ। ରଖିଛନ୍ତି ଅନେକ ସମ୍ପତ୍ତି। କେଉଁଠି କେତେ, ଜାଣନ୍ତୁ ପୁରା ଖବର। ହଁ ଦର୍ଶକ ବନ୍ଧୁ, ବିହାରରେ ପୁଣି ସରକାର ଗଠନ କରିବାକୁ ଯାଉଛି ଏନ୍ଡିଏ। ପ୍ରଚଣ୍ଡ ବହୁମତ ପାଇବା ପରେ 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ ନୀତିଶ କୁମାର। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ସିଏମ୍ ପଦର ଶପଥ ନେବାକୁ ଯାଉଛନ୍ତି ନୀତିଶ। ତେବେ ଏହାରି ଭିତରେ ନୀତିଶ କୁମାରଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଲୋକମାନଙ୍କର ଆଗ୍ରହ ବଢ଼ିଯାଇଛି ଏବଂ ଯେଉଁଥିରେ ସେ ନିଜର ମୋଟ ସମ୍ପତ୍ତି ବିଷୟରେ ସୂଚନା ପ୍ରକାଶ କରିଛନ୍ତି, ଯାହା ମଧ୍ୟରେ ଅଳଙ୍କାର, ନଗଦ ଟଙ୍କା, ବ୍ୟାଙ୍କ ଜମା ଏବଂ ଅନ୍ୟାନ୍ୟ ସମ୍ପତ୍ତି ଆଦି ଅନ୍ତର୍ଭୁକ୍ତ ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କଠୁ ସାମାନ୍ୟ ଅଧିକ ସମ୍ପତ୍ତି ରହିଛି। ମିଳିଥିବା ରିପୋର୍ଟ ମୁତାବକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ମୋଟ 1,64,82,719 ଟଙ୍କାର ସମ୍ପତ୍ତି ରହିଛି। ନୀତିଶ କୁମାରଙ୍କ ଉପରେ କୌଣସି ଋଣ ନଥିବା ଜଣାପଡ଼ିଛି। ସିଏମ୍ ନୀତିଶଙ୍କ ପାଖରେ ନଗଦ ଆକାରରେ ମାତ୍ର 21,000 ଟଙ୍କା ରହିଥିବା ବେଳେ ବ୍ୟାଙ୍କରେ 60,000 ଟଙ୍କା ଜମା ରହିଛି। ନୂଆଦିଲ୍ଲୀ ସ୍ଥିତ ଦ୍ୱାରକା ଅଞ୍ଚଳରେ ଥିବା ତାଙ୍କ ପ୍ଲଟ୍ର ବର୍ତ୍ତମାନ ମୂଲ୍ୟ 1 କୋଟି 48 ଲକ୍ଷ ବୋଲି ଜଣାପଡ଼ିଛି। ଏହାଛଡ଼ା 2015 ମସିହାରେ କିଣାଯାଇଥିବା ଏକ ଇକୋ ସ୍ପୋର୍ଟସ୍ ଗାଡ଼ିକୁ ନୀତିଶ ନିଜ ପାଖେ ରଖିଥିବା ଜଣାପଡ଼ିଛି। ଏସବୁ ସମ୍ପତ୍ତି ଛଡ଼ା ନୀତିଶଙ୍କ ନିକଟରେ 12ଟି ଗାଈ ଓ ନଅଟି ବାଛୁରୀ ଥିବା ଜଣାପଡ଼ିଛି। ଏହାଛଡ଼ା ନୀତିଶଙ୍କ ନିକଟରେ ଏକ କମ୍ପ୍ୟୁଟର ଓ ଏକ ପୁରୁଣା ସାଇକେଲ ମଧ୍ୟ ରହିଛି। ଅଳଙ୍କାର ଭାବେ ମୋଟ 1,31,000 ଟଙ୍କା ମୂଲ୍ୟର ସୁନା ଗହଣା ରହିଥିବା ଜଣାପଡ଼ିଛି। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Shriram TV.